ଖୁଣ୍ଟୁକାଟା ରାଜ ଗୋପୀନାଥ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ବଡ଼ମ୍ବାରେ ଗତ 31 ତାରିଖ ଖୁଣ୍ଟୁକଟା ରାଜ ଗୋପୀନାଥ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ଆଞ୍ଚଳିକ ସାଧନା କେନ୍ଦ୍ର ଆନୁକୂଲ୍ୟରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଅଛି। ମୁଁ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଖୁଣ୍ଟକଟା କ୍ଲଷ୍ଟର। ସରକାରଙ୍କ ଏକ ସୁନ୍ଦର ପ୍ରୟାସ। ଛୋଟ ପିଲାମାନେ ଯାହାକି କ୍ଲାସ୍ 1, 2, 3 ପାଇଁ ମାନେ ଗୋଟେ ଯୋଜନା କରିଛନ୍ତି, ଯାହାକି ନିପୁଣ ଓଡ଼ିଶା ନାମରେ ତାର ଆବିର୍ଭୂତ ହୋଇଛି। ଏଫ୍ଏଲ୍ଏନ୍ ଗୋଟେ କୋର୍ସ ଏବଂ ନିପୁଣ ଓଡ଼ିଶା, ଯେହେତୁ ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନେ ସଂଖ୍ୟା ଜ୍ଞାନ ଆଉ ଭାଷା ଜ୍ଞାନ ଉପରେ ଦକ୍ଷତା ଲାଭ କରନ୍ତି, ବିଶେଷ ଦକ୍ଷତା ଲାଭ କରନ୍ତି। ତୃଣମୂଳ ସ୍ତରରୁ ସେମାନେ ଯେଉଁ ଦୁର୍ବଳତା ରହିଯାଇଛି ଭାଷା ଜ୍ଞାନ ଓ ଗଣିତ ଉପରେ, ସେଇଟା ଭବିଷ୍ୟତରେ ହେବ ନାହିଁ। ତେଣୁ ସରକାର ଏଥିରେ ଏ ପ୍ରୟାସ ଜାରି କରିଛନ୍ତି ଏବଂ ପ୍ରତ୍ୟେକ ବିଦ୍ୟାଳୟର ଅଭିଭାବକମାନଙ୍କୁ ମାନଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ଏ ଗୋଟେ ସୁନ୍ଦର ପ୍ରୟାସ। ଏ କାର୍ଯ୍ୟକ୍ରମରେ କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଶିକ୍ଷଣୀୟ ଉପକରଣ ଗୁଡ଼ିକର ପରିଦର୍ଶନ ହୋଇଥିଲା। ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଚିତ୍ତରଞ୍ଜନ ପ୍ରଧାନଙ୍କ ସଂଯୋଜନାରେ ଖୁଣ୍ଟୁକଟା ରାଜ ଗୋପୀନାଥ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚନ୍ଦ୍ରକାନ୍ତି ପ୍ରଧାନଙ୍କ ସଭାପତିତ୍ୱରେ ସଂଗଠିତ ବୈଠକରେ ମୁଖ୍ୟ ଅତିଥି ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପ୍ରଧାନ, ସମିତି ସଭ୍ୟା ଶ୍ରୀମତୀ ରିଲି ବେହେରା, ସମ୍ମାନୀୟ ଅତିଥି ସୁଧାଙ୍କିନୀ ଦେଇ, ଚନ୍ଦ୍ରକାନ୍ତି ପ୍ରଧାନ, ସୁଭଦ୍ରା ସାମନ୍ତରାୟ ଓ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଧନଞ୍ଜୟ ପ୍ରଧାନ, ଆବାହକ ଆଞ୍ଚଳିକ ସାଧନ କର୍ମୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ବହୁତ ସୁନ୍ଦର ରୂପେ ପାଳନ କରାଯାଇଥିଲା। ମୁଁ ସୁଭଦ୍ରା ସାମନ୍ତରାୟ, ବରିଷ୍ଠ ଶିକ୍ଷୟିତ୍ରୀ, ଖୁଣ୍ଟକଟା ନୋଡାଲ ଉଚ୍ଚ ବିଦ୍ୟାଳୟ। ନିପୁଣ ଓଡ଼ିଶା ସରକାରଙ୍କର ଏକ ନୂତନ କାର୍ଯ୍ୟକ୍ରମ, ଯାହାକି ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ତାଙ୍କର ମୌଳିକ ଦକ୍ଷତାକୁ ବୃଦ୍ଧି କରିପାରିବେ। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ତାଙ୍କର ଶ୍ରେଣୀର ଯେଉଁ ଟିଏଲ୍ଏମ୍ ଗୁଡ଼ିକ ବ୍ୟବହାର କରାଯାଉଛି, ସେଇ ଟିଏଲ୍ଏମ୍ ଦ୍ୱାରା ସେମାନେ ସଚେତନ ହେବେ, ଶିକ୍ଷକ ଶିକ୍ଷୟିତ୍ରୀ ସଚେତନ ହେବେ ତଥା ଅଭିଭାବକ ମଧ୍ୟ ସଚେତନ ହେବେ। ସେ ଆମର ଖୁଣ୍ଟକଟା କ୍ଲଷ୍ଟରରୁ 4ଟି ସ୍କୁଲ ଭାଗ ନେଇଛନ୍ତି। ଏଥିରେ ଆମର ହାଇସ୍କୁଲ ରହିଛି, ପ୍ରାଇମେରୀ ସବୁ ମିଶିକି ଏଥିରେ ଭାଗ ନେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀ, 10 ଜଣ ଅଭିଭାବକ ଓ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଆଞ୍ଚଳିକ ସାଧନ କର୍ମୀ ବୁଝାଇଥିଲେ ଯେ ବିଦ୍ୟାଳୟ ସ୍ତରରେ କିଭଳି ଛାତ୍ରଛାତ୍ରୀମାନେ ସଂଖ୍ୟା ଜ୍ଞାନ, ଭାଷା ଜ୍ଞାନ, ଦକ୍ଷତା ବୃଦ୍ଧି ହେବ, ଏହା ଥିଲା ସରକାରଙ୍କର ଅଭିନବ ପ୍ରୟାସ। ସର୍ବଶେଷରେ ଶିକ୍ଷକ ଭୀମସେନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସାଙ୍ଗ କରିଥିଲେ। Bureau report, Dhanush express.